ମହିଳା, ସେ ପୁରୁଷଙ୍କଠାରୁ କୌଣସିଥିରେ କମ୍ ନୁହେଁ। କେତେବେଳେ ଝିଅ ରୂପ ତ କେତେବେଳେ ଭଉଣୀ, ଆଉ କେତେବେଳେ ସ୍ତ୍ରୀ ତ କେତେବେଳେ ମା, ଏଭଳି ଭିନ୍ନ ଭିନ୍ନ ଭୂମିକା ତୁଲାଇଥାଏ। ତେବେ ଆଗଭଳି ମହିଳା ଆଉ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନାହିଁ, ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି ଏମାନେ। ଆଜି ମହିଳା ଦିବସ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ନିଆରା ପ୍ରୟାସ। ଟ୍ରାଫିକ୍ରେ କାର୍ଯ୍ୟରତ ଏହି ମହିଳା ପୋଲିସ ଆଜି ମହିଳା ଦିବସକୁ ଏଭଳି ନିଆରା ଢଙ୍ଗରେ ସେଲିବ୍ରେଟ୍ କରୁଛନ୍ତି। ନାଚି ଗାଇ ଦିନଟିକୁ ଏନ୍ଜୟ କରୁଛନ୍ତି। ଏହି ଦୃଶ୍ୟ କେବଳ ସେଲିବ୍ରେସନର ନୁହେଁ, ଆତ୍ମବିଶ୍ୱାସର ବାର୍ତ୍ତା ଦେଉଛି, ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଛି ଏହି ଦୃଶ୍ୟ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।